ଏକ ପ୍ରୟୋଗଶାଳା ସାଜିଛି ଆଇଟିଡିଏ। କାମ ପାଇଁ ସାଂସଦ ଓ ବିଧାୟକଙ୍କ ସୁପାରିଶ, କର୍ମୀଙ୍କୁ କାମ ଦେବାକୁ ସୁପାରିଶ କରୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସରକାର। ବିଜେଡି ଦଳ କବ୍ଜାରେ ମାଲକାନଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଭାଇରାଲ ହେଲା ଉନ୍ନୟନମୂଳକ କାର୍ଯ୍ୟର ତାଲିକା। ମାଲକାନଗିରି ଜିଲ୍ଲା ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥାରେ ଆରମ୍ଭ ହେବାକୁ ଥିବା ବିଭିନ୍ନ ଉନ୍ନୟନ କାମକୁ ନେଇ ଚାଲିଛି ଟଣାଓଟରା। ଏହି ସଂସ୍ଥା ତରଫରୁ ଜିଲ୍ଲାର ବିଭିନ୍ନ ଆଶ୍ରମ ବିଦ୍ୟାଳୟରେ ହେବାକୁ ଥିବା ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସୁପାରିଶରେ ଚାଲିଛି କାମ। ଇଏ ହେଉଛି ତାର ପ୍ରମାଣ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହାକୁ ନେଇ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଆପଣ ମାନେ ତ ଜାଣିଛନ୍ତି ଆଇଟିଡିଏ ଡିଆର୍ଡିଏ ଯେତିକି ଇଏ ଟେଣ୍ଡର ପ୍ରକ୍ରିୟାରେ ଅଛନ୍ତି, ବିନା ଟେଣ୍ଡରରେ ଶାସକ ଦଳକୁ କାମ ଦିଆହେଉଛି। ସେମାନେ ଏ କ୍ଲାସ୍ କଣ୍ଟ୍ରାକ୍ଟର କାମ କରିବେ, ସ୍ପେଶାଲ କ୍ଲାସ୍ ଟେଣ୍ଡରରେ କାମ କରିବେ, ତା ବାଦ ବି ଡିପାର୍ଟମେଣ୍ଟ କାମ କରିବେ। ବିନା ଟେଣ୍ଡରରେ କାମ ତାଙ୍କୁ ଦିଆହେଉଛି, ଲିଷ୍ଟ ଯାଉଛି, ଲିଷ୍ଟ ଅନୁସାରେ କାମ ଦିଆହେଉଛି। ଇଏ ପେଟି କଣ୍ଟ୍ରାକ୍ଟର ଲାଇସେନ୍ସ ବନେଇକି ତାଙ୍କର ଅବସ୍ଥା କ'ଣ, ଏଇଟା ଠିକ୍ ହେଉନାହିଁ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଗୋଟେ ଅରାଜକତା ସୃଷ୍ଟି ହୋଇଛି, ଯେଉଁଟାକି ବିଜୁ ଜନତା ଦଳର ବିଧାୟକ ଏବଂ ଏମ୍ପିମାନେ ତାଙ୍କର ଦଳର କର୍ମୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର କାମ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ରେକମେଣ୍ଡେସନ୍ କରିଛନ୍ତି, ଯାହାକି ବିଜୁ ଆଜି ଭାଇରାଲ୍ ହୋଇଛି। ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିର ଶୁଭ ସଙ୍କେତ ନୁହଁ, କାମର କ୍ୱାଲିଟି ରହିବ ନାହିଁ। ମାଲକାନଗିରି ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପରୀକ୍ଷା ହୋଇଥିଲା, କିନ୍ତୁ ଯେଉଁମାନେ ଲିଷ୍ଟରେ ଅଛନ୍ତି ତାଙ୍କୁ ଆଡ଼ମିସନ୍ କରାଯାଉନାହିଁ, କିନ୍ତୁ ବିଧାୟକଙ୍କ ରେକମେଣ୍ଡେସନ୍ରେ ଆଡ଼ମିସନ୍ କରାଯାଉଛି। ତେଣୁ ଏ ଜିଲ୍ଲାରେ ବର୍ତ୍ତମାନ ଗୋଟେ ଏକଛତ୍ରବାଦ ଚାଲିଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ ସେ ନିଶ୍ଚିନ୍ତ ଲୋ କ୍ୱାଲିଟି ହେବ ଏବଂ ସାଧାରଣ ଲୋକ ଏହାର ଫଳ ଭୋଗିବେ। ବିଜେଡି ଏବଂ କଂଗ୍ରେସର ନେତାମାନେ ନିଜ ନିଜ ଦଳର କିଛି ବଛା ବଛା କର୍ମୀଙ୍କ ନାମରେ ଏକ ତାଲିକା ସମନ୍ୱୟ ଆଦିବାସୀ ସଂସ୍ଥାର ଅଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି, ଆଉ ସେହି ଅନୁସାରେ ସଂସ୍ଥାର କାମ କେଉଁ ଲୋକଙ୍କୁ ମିଳିଛି ତା ସ୍ଥିର ହେଉଛି। ତାଲିକାଟି ଭାଇରାଲ ହେବା ପରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏହି ବିଷୟରେ କିଛି ଜାଣିନଥିବା କହିଛନ୍ତି। ସେପଟେ ତଦନ୍ତ ହେବ ବୋଲି ସଫେଇ ଦେଇଛନ୍ତି ସମୟନ ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟ। ଏ ଜିନିଷଟା ତ ମୁଁ ଜାଣିନଥିଲି, ଏ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ଏବେ ଜାଣିଲା ପରେ ମୁଁ ନିଶ୍ଚୟ ତା ଉପରେ ତ ସେ ବିଷୟରେ ତଦନ୍ତ କରାହେବ। ମୁଁ ବି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଉ PIDD ସହିତ ମଧ୍ୟ ଚିଠି ଆକାର ଦେଇଛି, ଏହା କି ପ୍ରକାର ହେଇଛି, ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଆସିଛି, ନିଶ୍ଚୟ ଏହାର ତଦନ୍ତ କରାଯିବ। ଦରକାର ପଡ଼ିଲେ ମୁଁ ଭିଜିଲାନ୍ସକୁ ଲେଖାକୁ ମଧ୍ୟ ପ୍ରସ୍ତୁତ। ଭାଇରାଲ ହୋଇଛି ସେ କଥା ତ ମୁଁ କହିପାରିବି ନାହିଁ, କିଏ ଟାଇପ୍ କରିଛି କିଏ ଭାଇରାଲ କରିଛି ସେଟା ତ ଅଫିସିଆଲ କାଗଜପତ୍ର ନୁହେଁ, ସେଥିପାଇଁ ଆମେ ତାକୁ କିଛି ଗୁରୁତ୍ୱ ଦେଇନୁ ନା। ଏଗୁଡ଼ିକ ଦେଖନ୍ତୁ, ଏ ଯେଉଁ ପ୍ରୋଜେକ୍ଟ ଯାକ ସେଗୁଡ଼ିକ ହେଉଛି ମିଶନ ସୁବିଦ୍ୟାର, ମିଶନ ସୁବିଦ୍ୟାର ଯେଉଁ ପାରାମିଟର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ସେ ପାରାମିଟର ଅନୁସାରେ ଏ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଯାକ ନିଆହେଇଛି। ସେ ଭିତରେ ଯେହେତୁ ବିଲୋ ସରକାର ନିୟମ ଅନୁସାରେ ବିଲୋ 5 ଲାକ୍ଷର ଡିପାର୍ଟମେଣ୍ଟାଲ ହୁଏ, ହେଲେ ଡିପାର୍ଟମେଣ୍ଟାଲ ହେଲେ ଯେଉଁମାନଙ୍କର ଦାୟିତ୍ୱ ସେମାନେ ନିଜେ କରିବେ କିମ୍ବା କାହା ଦ୍ୱାରା କରିବେ, ହେଲେ କାହାକୁ ଆମର ଦରକାର? ମୋ ଆଡ଼ମିନିଷ୍ଟ୍ରେଟିଭ ଅଫିସର ହିସାବରେ ମୋର ଦରକାର କାମ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ହେଇଛି ନା ନାହିଁ, କିଏ କରିଛି ମୁଁ ଦରକାର କରୁନି। ଏବେ ପ୍ରଶ୍ନ ଉଠୁଛି, କାହିଁକି ନେତାଙ୍କ ପତିଆରା ପାଇଁ ବ୍ୟବହାର ହେଉଛି ଆଇଟିଡିଏ? ଆଦିବାସୀଙ୍କ ବିକାଶ ନା ରାଜନେତାଙ୍କ ହାତ ବାରିଶି ସାଜିଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।